ମୋ ନାଁ ବବିତା ରଣା, ମୁଁ ବହୁତ ବହୁତ ପଦମପୁର ଧନ୍ୟବାଦ ବ୍ଲକ ମହୁଲପାଲି ଜିପିର କୃଷି ମିତ୍ର। ଆଜି ଯେନ୍ ଏଇ କାର୍ଯ୍ୟକ୍ରମ ହଉଛି, ଏଠାନେ ଯେନ୍ ବିଭିନ୍ନ ପ୍ରକାର ଉପକରଣ ଆସିଛି, ଯେନ୍ ଜୈବିକ ପଦ୍ଧତିରେ ଚାଷ ଲାଗି ସାମାନ ଆସିଛି, ତ ଏଇଟା କେତେ ଉପଯୋଗୀ ହଉଛି ଚାଷୀମାନଙ୍କ ଲାଗି? ଆପଣ ମାନେ ବୁଲୁଛନ୍ କେନ୍ତା ଦେଖ ସାର? ଆମର ଯାହା ଆମେ ଦେଖୁଛୁ, ଆମେ ବି ତ କୃଷି ମିତ୍ର ହଉ, ଚାଷୀମାନଙ୍କ ପାଖକୁ ଆମେ ନିଜେ ହିଁ ଯାଉଛୁ, ତ ଆମେ ଦେଖୁଛୁ। ଦେଖୁନ୍, ଆମର ଯେତେ ରାସାୟନିକ ସାର ପ୍ରୟୋଗ କରିବା ଦ୍ୱାରା ଆମର ମାଟି ଖରାପ ହଉଛେ, ବେଶୀ କୀଟ କୀଟ ମାନେ ଲାଗୁଛନ୍, ସେଥିଲାଗି ଆମେ କୀଟନାଶକ ସେଥିରେ ପ୍ରୟୋଗ କରୁଛୁ। ମାନେ ରାସାୟନିକ ସାର ଲାଗି କୀଟ ଲାଗୁଛନ୍, କୀଟ ଲାଗିଲେ ଆମେ କୀଟନାଶକ ସିଓର ପ୍ରୟୋଗ କରମା, ତ ସେଥିର୍ ଲାଗି ଆମର ବାୟୁମଣ୍ଡଳ ବି ଖରାପ ହଉଛି, ଆମର ଦେହ ବି ଖରାପ ହଉଛି, ଆମର ରାସାୟନିକ ସାର ଆଉ ଉଷ ଖାଇକିରି ସବୁ। ତ ଜୈବିକ ପଦ୍ଧତିରେ ଚାଷ କଲେ ଆମର ଆମ ଯେନ୍ ପୁରୁଣା କାଳେ ଆମ ଜୈବିକ ପଦ୍ଧତିରେ ଚାଷ ହଉଥିଲା, ଆମର ଖତ ଖତ ଆରୁ ଆମର ଗୋମୂତ୍ର ଏସବୁ କେ ନେଇକି ଯେନ୍ତା ଚାଷ ହଉଥିଲା ବେଲେ ଆମର ଆଗ କାଳ ଲୋକ ମାନେ ବହୁତ ଷ୍ଟ୍ରଙ୍ଗ ରହୁଥିଲେ, ବହୁତ ଦିନ ତ ବଞ୍ଚୁଥିଲେ। କିନ୍ତୁ ଇହାଦେ ଆଉ ସେ ସିଷ୍ଟମ ନାହିଁ, ଇହାଦେ କାପାସିଟି କାଁ ହାରାହାରି 60 ବର୍ଷ ମଣିଷ ଆୟୁଷ ହଉଛି, ଆଗ କାଳ ଲୋକ 100 ବର୍ଷ ବି ବଞ୍ଚୁଥିଲେ। ତ ଆମେ ଇହାଦେ କା ଆମେ ସମସ୍ତଙ୍କୁ ଅନୁରୋଧ କରମୁ କି ଆମ ଜୈବିକ ପଦ୍ଧତିରେ ଚାଷ କରୁନ୍, ଆଉ ଆମର ଜୈବିକ ହିସାବରେ ଧାନ ଚାଷ କି ଯାହା ବି ଚାଷ କରୁଛନ୍, ପନିପରିବା ଯାହା ଚାଷ କରୁ, ଆଉ ଭଲ ଫ୍ରେସ୍ ଚାଷ କରିକି ନିଜେ ନିଜଟା ଚାଷ କରିକି ନିଜେ ଖାଉନ୍, ଆଉ ହେଲ୍ଦି ରହୁନ। ଆଉ ଆମର ଇନେ ଦେଖିଲୁ କି ଆମର ଜୈବିକ ପଦ୍ଧତି ହିସାବରେ ଚାଷ କରିବା ସାମଗ୍ରୀ ଆସିଛେ, ଆମର ମେସିନ୍ ମାନେ ଆସିଛେ ସବୁ, ପାୱାର ଟିଲର ହଉ, ଟ୍ରାକ୍ଟର ହଉ, କିମ୍ବା ଯାହା ବି ହଉ, ଆମର କୃଷି ଯନ୍ତ୍ରପାତି ଆସିଛେ। ମାଣ୍ଡିଆର ଆମର ମାଣ୍ଡିଆରେ ଦେଖୁନ୍, ମାଣ୍ଡିଆ ଷ୍ଟଲ ଲାଗିଛେ, ମାଣ୍ଡିଆ ଲାଗି ବି ଆସିଛେ ଉପକରଣ ଆସିଛେ, ମାଣ୍ଡିଆରେ କାଁ କାଁ ଜିନିଷ ବନା ହଉଛେ ସେଟା ବି ଆସିଛେ। ଆମର ମାଛ ବିଭାଗରୁ ଆସିଛେ, ମତ୍ସ୍ୟ ବିଭାଗରୁ ଦେଖୁନ୍, ମାଛ ମାଛର ଲାଗି ଆସିଛେ, ସବୁ ଜିନିଷ ଆସିଛେ, ଆଉ ଔଷଧ ପତ୍ର ବି ଆସିଛେ, ଗଛ ମାନେ ବି ଆସିଛେ, ସେଟା ମ୍ୟାଡମ୍ ମାନେ ଆଣିଛନ୍। ଆମର ଫୁଲ ଗଛ ହଉ କିମ୍ବା ଆମର ଏ ଗଛ ବି ହଉ, ଧାନ ଗଛ କିମ୍ବା ଡାଲି ଜାତୀୟ ଯାହା ବି ହଉ, ସେଟା ଆସିଛେ। ଆଜି ଆମର ପଦମପୁର ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଲାର ଉଦ୍ଘାଟନ ହେଇଛେ। ଆମର 3 ବ୍ଲକରୁ ସବୁ ଚାଷୀମାନେ ଆସୁଛନ୍, ଏଟା ଫାର୍ଷ୍ଟ ପହଲା ଆମ ଜିଲ୍ଲା ସ୍ତରୀୟ ହଉଥିଲା, ବଟ୍ ରାଇଟ୍ ନାଓ ଏବେ ଆମ ଉପଖଣ୍ଡସ୍ତରୀୟ ହେଇଛେ, ଯେଉଁଥିରେ ଝାଡ଼ବଲ ଗୋଟେ ଚାଷୀଛେ ଯଦି ଆମର ବରଗଡ଼ ତକ ନାଇଁ ଯାଇପାରିଲା, ଏଇଟା ତାଙ୍କର ଲାଗି ସେମାନେ ଆସିକିନା ସବୁ ଯନ୍ତ୍ରପାତି ଦେଖିପାରୁଛନ୍, ଆଉ ସେମାନେ ବହୁତ ଲାଭବାନ ବି ହେଇପାରିବେ ଏଥିଦ୍ୱାରା। ଦେଖ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଯନ୍ତ୍ରପାତି ଉପରେ ସବସିଡି ବି ଦିଆଯାଉଛେ, ଏବେ ମୁଁ ଦେଖିଲି ସେମାନେ ମୁଢି ବନାବାର ଯନ୍ତ୍ର ଅଛେ, ଚୁଡ଼ା ବନାବାର ତେଲ ବନାବାର ଯନ୍ତ୍ର ଅଛେ, ଆମର SHG ର ମା ମାନେ ବି ସେଟା ନେଇକିନା ସବସିଡିରେ ତାଙ୍କ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ଆମେ ଗୋଟେ ଟ୍ରାକ୍ଟର ଏବେ ସବସିଡିରେ ଦିଆ ହେଲା, ତ ନିଶ୍ଚିତ ଭାବେ ଏଇଟା ଚାଷୀମାନଙ୍କର ଲାଗି ବହୁତ ସୁଫଳ ଆଣିବା, ଆଉ ଚାଷୀମାନେ ବି ବହୁତ ଉପକୃତ ହେଇପାରିବେ। ଆଉ ମୁଇଁ ବସ୍ ଇ ଜାଗାରେ ଆମର ଚାଷୀମାନଙ୍କୁ ବି ଏତିକି ଅନୁରୋଧ କର୍ମି କି ଆମର ଟେକ୍ନୋଲୋଜି ସାଙ୍ଗେ ସାଙ୍ଗେ ଯେନ୍ ଆମର ପରମ୍ପରା ବି ରହିଯାଇଛି, ଯେନ୍ ଜୈବିକ ଖତ ୟୁଜ୍ କରବାଟା ସେଟା ନାଇଁ ଭୁଲିକିନା ସେ ଖତ ମାନେ ବି ସେମାନେ ୟୁଜ୍ କରୁନ୍, ଯେନ୍ଟା ଆମର ମାନଙ୍କର ଲାଗି ସ୍ୱାସ୍ଥ୍ୟ ଲାଗି ବି ବହୁତ ହିତକର ହେ। ଅଧିକ ପ୍ରଚାର ପ୍ରସାର ମାନେ ଲୋକମାନେ ଏତେ ଶୁଣିନି ପାଇବା, ଏଥର ଉପରେ କାଣ ସରକାରୀ ସ୍ତରରେ ଲୋକମାନେ ଜାଣିବାର ଲାଗି ତାଙ୍କ ଲାଗି କାଣ ବ୍ୟବସ୍ଥା? ହଁ, ସେଇଟା ସେମାନେ ଜାଣିପାରିବେ, ମୁଁ ଗଭର୍ଣ୍ଣମେଣ୍ଟ ଅଫିସର ମାନଙ୍କୁ ତାଙ୍କୁ କହିମି କି ସେମାନେ ପଞ୍ଚାୟତ ସ୍ତରରେ ଯାଇକିନା ଛୋଟ ଛୋଟ ମିଟିଂ ମାନେ କରିକିନା ସେ ଚାଷୀମାନଙ୍କୁ ସେମାନେ ସଚେତନ କରିପାରିବେ, ଯାହାଦ୍ୱାରା ଆମର ଚାଷୀମାନେ ବି ସେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ବି ଆମର ତାଙ୍କର ହଉଛେ ଆମର ଯୋଜନା ମାନେ ସେଟା ମାନେ ସେମାନେ ଜାଣିପାରୁ, ଯେହେତୁ ଏଇଟା ଚାଷୀମାନଙ୍କର ଲାଗି, ତ ସେଟା ମାନେ ନିଶ୍ଚିତ ଭାବେ ସେଟା ଜାଣିବାଟା ଜରୁରୀ, ଆଉ ପଞ୍ଚାୟତ ଲେଭେଲରେ ମଧ୍ୟ ତୃଣମୂଳ ସ୍ତରରେ ଯାଇକିନା ଏଇଟା ଜଣାଲେ ଯାଇକି ସେମାନେ ବହୁତ ଭଲ ହିସାବରେ ଜାଣିପାରିବେ। ମୋ ନାଁ ଭାରତୀ ପ୍ରଧାନ, ବିଜେପୁର ବ୍ଲକ ର ବଡ଼ବା ହୁସେନ ପଞ୍ଚାୟତ ଦିନ ଆସିଛେ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ବହୁତ ସୁବିଧା ଏଇଟା ଲାଗୁଛି, ଆଗରୁ ନଙ୍ଗଲ ଦ୍ୱାରା କରୁଥିଲି ଯେ ଚାଷୀ ମାନେ ଯେନ୍ତା କଲେ ବି ସୁବିଧା ଏତିକି ପାଇନି ପାରୁଥେ, ବର୍ତ୍ତମାନ ଏହା ଯେନ୍ ଧନ୍ୟବାଦ ମୁଖ୍ୟମନ୍ତ୍ରୀ, ସେ ବହୁତ କିଛି ସାହାଯ୍ୟ କରିଛନ୍, ଆରୁ ଆମର ଆସିକରି ଦେଖିକିରି ବହୁତ ବଢ଼ିଆ ଲାଗ୍ଛି ମେସିନ୍ ପତର ମାନେ। ତାପରେ SHG ମା ମାନଙ୍କୁ ବି ବହୁତ କିଛି ସୁବିଧା ଦଉଛନ୍, ଇ ମେସିନ୍ ଯେନ୍ ଦଉଛନ୍, ଟ୍ରାକ୍ଟର ଅଛେ, ୱିଡର ମେସିନ୍ ଅଛେ, ପାୱାର ଟିଲର ଅଛେ, ଇ ଆମର ମଞ୍ଜି ବୁଣା ମେସିନ୍ ଅଛେ, ଲାଗିଛେ। ହଁ, ସେଟା ତ
আগর ধান চাষ যেন করলে সে বহু কিছু হতা হতো বর্তমান এই মান্ডিয়া চাষে আমার পিঠা তারপরে এটির আলু চপ সিঙ্গড়া এটির বি হচ্ছে আরসা পিঠা বি হচ্ছে তারপরে গজা যেতে বি হচ্ছে এটা বহুত বঢ়িয়া খাদ্য ମୋ ନାଁ ଅମ୍ୟ କୁମାର ସାହୁ ମୁଁ ବର୍ତ୍ତମାନ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ବଡ଼ଗଡ଼ରେ କାର୍ଯ୍ୟରତ ଅଛି ଆଜି ଯେନ୍ କାର୍ଯ୍ୟକ୍ରମଟା ହେଇଛେ ତ କୃଷି ଉପଯୋଗୀକରଣ ମାନେ ଆସିଛେ ତାର ସାଙ୍ଗେ ସାଙ୍ଗେ ଯନ୍ତ୍ରପାତି ଆଉ ଜୈବିକ ପଦ୍ଧତିରେ ଯେନ୍ ଚାଷ ହେବା ଯେନ୍ଟାକି ଧାନ ମାନେ ବି ଯେନ୍ଟା ପୁରୁଣା ଧାନ ଥିଲା ଆସିଛେ ତ ଏଇଟା କେତେ ଚାଷୀ ଉପଯୋଗୀ ହେଇପାରବା ଆଉ ଆଗାମୀ ଦିନରେ ଚାଷୀ କେତେ ଲାଭବାନ ହେଇପାରିବେ ଆମର ଅଞ୍ଚଳ ଯେହେତୁ ମରୁଡ଼ି ଅଞ୍ଚଳ ତ ପାଣିର ଇଏକେ ନେଇକରି କାଣ କହିବି ଆମେ ଏଇଟା ଆଜି ପଦ୍ମପୁରରେ ଆମ ନଭେମ୍ବର 29, 30 ଏବଂ ଡିସେମ୍ବର 1 3 ଦିନ ଧରି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଛି ଓଡ଼ିଶା ସରକାର କୃଷି ବିଭାଗ ତରଫରୁ। ଏହି ଯନ୍ତ୍ରପାତି ମେଳାରେ ବିଭିନ୍ନ ଡିଲର ଏବଂ ହୋଲସେଲର ନିଜର ଯନ୍ତ୍ରପାତି ପ୍ରଦର୍ଶନ କରିବେ ଏବଂ ପ୍ରତି 6ଟା ବ୍ଲକରୁ ପ୍ରତି ବ୍ଲକରୁ ଆମେ ପ୍ରତିଦିନ 50 ଲେଖା ଚାଷୀ 300 ଚାଷୀ ଏଠିକି ଆସିବେ, ଯନ୍ତ୍ରପାତି ଦେଖିବେ ଏବଂ ସେମାନେ ତାଙ୍କର ଯନ୍ତ୍ରପାତି ଯେଉଁଟା ଦରକାର ସେଇଟା ମଧ୍ୟ ବୁକିଂ କରିପାରିବେ। ଆମେ ଯେଉଁ ଅନଲାଇନ୍ ବୁକିଂ କରିବୁ, ଅନଲାଇନ୍ ବୁକିଂ ଗୋଟେ କାଉଣ୍ଟର କରିଛୁ ଏବଂ ଯିଏ ବି ଯଦି କରି ନପାରିବେ ତାଙ୍କୁ ଆମେ ବୁଝେଇବୁ ଏବଂ ଘରେ ଯାଇକରି କାଗଜପତ୍ର ଦେଇକି କେମିତି ଅନଲାଇନ୍ କରିବ ତାଙ୍କୁ ଆମେ କରିବା ପାଇଁ ଇଏ କରିବୁ। ଏହା ଓଡ଼ିଶା ସରକାର ସବୁ ସଡ଼ିଆଲ୍ ଲେଭେଲ୍ରେ ହେଉଛି। ଆମେ ପଦ୍ମପୁରରେ ଏ ତ ହେଇଛି, ଆମେ ଚାଷୀମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଜୈବିକ ପଦ୍ଧତି ପଦ୍ମପୁରରେ ଯନ୍ତ୍ରପାତି କଥା କହିଲେ ଏଇଟା ଆମ ପାଇଁ ବହୁତ ବଡ଼ ଗୋଟେ ଭଲ ସୁଯୋଗ, କାରଣ ଇରିଗେଟେଡ଼୍ ଏରିଆରେ ଯେଉଁ ଯନ୍ତ୍ରପାତି ଯେତେ ହୁଏ ନନ୍ ଇରିଗେଟେଡ଼୍ ଏରିଆ କିମ୍ବା ପଦ୍ମପୁର ଉପଖଣ୍ଡରେ ଅନ୍ୟ ପ୍ରକାର ଯନ୍ତ୍ରପାତିର ମଧ୍ୟ ଚାହିଦା ଅଛି। ଯେମିତିକି ଧାନ ଇରିଗେଟେଡ଼୍ ଏରିଆରେ ରୁଆ ହୁଏ, ଆମଠି ବୁଣା ହୁଏ ଏବଂ ବୁଣିବା ପାଇଁ ମଧ୍ୟ ବି ଯେଉଁ ସିଟ୍ କମ୍ ଫର୍ଟିଲାଇଜର୍ ଡ୍ରିଲ୍ ଯେଉଁଟାକି ମଲ୍ଟିକ୍ରପ୍, ସେଇଟାକୁ ଆମେ କିଛି ଯନ୍ତ୍ର ନେଇକରି ପପୁଲାର କରୁଛୁ ଏବଂ ତା ସବସିଡ଼ି ବର୍ତ୍ତମାନ 21,000 ଅଛି। ତା ସବସିଡ଼ି ଓଡ଼ିଶା ସରକାର ତାକୁ ସବସିଡ଼ି ବଢ଼େଇକରି 60,000 ପର୍ଯ୍ୟନ୍ତ କିମ୍ବା ଆହୁରି SHG ଗ୍ରୁପ୍ ପାଇଁ ବଢ଼େଇବା ପାଇଁ ଅଲରେଡ଼ି ଆଗକୁ ବଢ଼ୁଛି। ସେଇ ଯନ୍ତ୍ର ଦ୍ୱାରା ଆମେ ଜଳସେଚିତ ଏରିଆରେ କିମ୍ବା ପଦ୍ମପୁର ଉପଖଣ୍ଡରେ ଧାନଠୁ ଆରମ୍ଭ କରି ମୁଗ, ବିରି, ଚିନାବାଦାମ ସବୁକିଛି ବୁଣିପାରିବା, ସେଇଟା ଗୋଟେ ଆମ ପାଇଁ ଏ ଯନ୍ତ୍ରପାତି ମେଳାରେ ଆମ ଚାଷୀଙ୍କୁ ଆମେ ବୁଝାଉଛୁ। ଏବଂ ଯେଉଁ ଅର୍ଗାନିକ୍ ଫାର୍ମିଂ ବା ଜୈବିକ ପଦ୍ଧତି ଯେଉଁ କହିଲେ ନୂଆ ପଦ୍ଧତି, ଯନ୍ତ୍ରପାତି ମେଳା ହେଲେ ମଧ୍ୟ ଚାଷଟା ମୁଖ୍ୟ ମଞ୍ଜି ଉପରେ ନିର୍ଭର କରୁଛି ଏବଂ ବରଗଡ଼ ଜିଲ୍ଲାରେ ଏବଂ ପଦ୍ମପୁରରେ ଯେଉଁ କୀଟନାଶକ ଔଷଧ ଠିକ୍ ଭାବରେ କିମ୍ବା ଅତ୍ୟଧିକ ମାତ୍ରାରେ ଯେଉଁ ପ୍ରୟୋଗ ହେଉଛି ତାକୁ କମାଇବା ପାଇଁ ଦେଶୀ ଧାନ କିମ୍ବା ଦେଶୀ ପଦ୍ଧତି ମାନେ ଆମେ ଜମିରେ କମ୍ ପାଣି ବାନ୍ଧିବା, ରୁଆ ବଦଳରେ ବୁଣା ଧାନ କରିବା, ଏଇଟା ପୃଥିବୀ ସାରା ଏବେ ବୁଣା ଧାନ ରୁଆଠୁ ଭଲ ବୋଲି ହେଉଛି, ଯେଉଁଟାକୁ ପଦ୍ମପୁର ଉପଖଣ୍ଡ ହିଁ ତାର ଆଗୁଆ ହେବ। ଆମେ ଜାଣିସାରିଲୁଣି ଗୁଡ଼ାଏ ଚାଷୀ ତାଙ୍କଠୁ ମଧ୍ୟ ବି ସେମାନେ ଧାଡ଼ି ଧାଡ଼ିରେ ବୁଣୁଥିଲେ, କିନ୍ତୁ ଧାଡ଼ି ବୁଣିବା ପାଇଁ 2-3 ଦିନ ସମୟ ମିଳେ, କିନ୍ତୁ ଯନ୍ତ୍ରପାତିରେ ଯଦି ଗୋଟିଏ ଯନ୍ତ୍ର ହେବ ଦିନକୁ 10-12 ଏକର ବୁଣିଦେବ। ଏମିତି ଗୋଟେ ଗାଁରେ ରହିଲେ ପ୍ରାୟ 15-20 ଦିନରେ ଗାଁ ସାରା 2-3 ଯନ୍ତ୍ର ବୁଣିଦେବ। ଏଇଟା ହେଉଛି ଆମ ଯନ୍ତ୍ରପାତି ପାଇଁ ଆମ ଏରିଆରେ ତାକୁ ଆମେ ଲାଭଦାୟକ ନେଇପାରିବା ଏବଂ ମୁଗ, ବିରି, ଚିନାବାଦାମ ସେଇଟା ମଧ୍ୟ ବୁଣିପାରିବା। ତ ଏହି କାର୍ଯ୍ୟକ୍ରମ କେତେ ଦିନ ଧରି ହେବ ଆଉ ଚାଷୀମାନେ ଏହାର ମାନେ କେତେ ଚାଷୀ ଆସିବେ ବୋଲି ଆପଣ ଟାର୍ଗେଟ୍ ରଖିଛନ୍ତି? ଆମେ ଯେଉଁ ଟାର୍ଗେଟ୍ ରଖିଛୁ ପ୍ରତିଦିନ 6ଟା ବ୍ଲକରୁ 50 ଚାଷୀ, 300 ଚାଷୀ ଆମେ ଆଣୁଛୁ, ତା ବାହାରେ ମଧ୍ୟ ବି ଅତି କମ୍ରେ 200 ମାନେ 500 ଚାଷୀ ଏଇ ଯୋଗଦାନ କରିବେ। 500 ଚାଷୀ ପରେ ମଧ୍ୟ ବି ସଚେତନ ନାଗରିକ ପଦ୍ମପୁର ଉପଖଣ୍ଡର ଯେଉଁ ଟାଉନର NSC ର ଯେଉଁମାନେ କି ଚାଷ ପ୍ରତି ଆଗ୍ରହୀ ସେମାନେ ମଧ୍ୟ ଏମିତି ପ୍ରତିଦିନ ଆମେ ଆଶା କରୁଛୁ ଯେ 1,000-1,500 ଲୋକ ଦେଖିବେ, କିନ୍ତୁ ଆମ ଇନଭାଇଟ୍ ହିସାବରେ ମିନିମମ 300 ଚାଷୀ ଏବଂ କର୍ମକର୍ତ୍ତା ଆମେ ପାଉଛୁ। ଥ୍ୟାଙ୍କ ୟୁ।